जय जगन्नाथ सांग मैंने आसतु देखिए बैगण बिल कोड़ा होची केमती। ମୁଁ ଆସିଥିଲି ସକାଳୁ ସକାଳୁ ବିଲକୁ ଦେଖନ୍ତୁ ଏଇଟା ହେଉଛି ଆମ ବାଇଗଣ ଗଛ ବାଇଗଣ ବିଲ ଏଇ ତ ଦେଖନ୍ତୁ ଏଇ ବାଇଗଣ ଗଛ ସେଠି ଲାଗିଛି କଲରା କଲରା ତ ମୁଁ ଦେଖେଇବି ନେକ୍ସଟ ଭିଡ଼ିଓରେ। ଏବେ ଦେଖନ୍ତୁ ବାଇଗଣ ଗଛ ସକାଳୁ ସକାଳୁ ଆସିକି କୋଡ଼ୁଛି ଦେଖନ୍ତୁ ଏତିକି କୋଡ଼ି ସାରିଛି। ଏବେ ଦେଖନ୍ତୁ ଗଛ କେମିତି ଦେଖାହେଉଛି କୋଡ଼ି ସାରିଲା ପରେ କେମିତି ଦେଖାହେବ। ଏଇ ଦେଖନ୍ତୁ ଗଛ କୋଡ଼ା ସରିଲା ପରେ ଠିକ୍ ଏମିତି ଦେଖାହେବ। ଦେଖନ୍ତୁ କେମିତି ଦେଖାହେଉଛି ଦେଖନ୍ତୁ ଏମିତି। ମୁଁ ସକାଳ ସକାଳେ ଆସିଥିଲି ବିଲ କୋଡ଼ିବାକୁ ଦେଖନ୍ତୁ ଆମ ବିଲ ଏତିକି କୋଡ଼ି ସାରିଛି। ମୁଁ ଏବେ ଫଳରେ ଆହୁରି ବି କୋଡ଼ିବି ଆଉ 2 ପଟାଳି କୋଡ଼ିକି ମୁଁ ପଳେଇବି ଘରକୁ ପୁଣି ଆସିବି 4ଟା ବେଳକୁ।